ଯେହେତୁ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ପ୍ରଥମ କରି ଓମିକ୍ରନ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ଏବଂ ଏହା ହେଇଛି ଡୁଙ୍ଗରିପାଲି ଗାଁରେ ଏବଂ ସେ ଗାଁରେ ମୁଁ ଉପସ୍ଥିତ ଅଛି। ଆପଣ ସିଧାସଳଖ ଭାବରେ ଦେଖନ୍ତୁ ଏହା ଏହା ହେଉଛି ସେ ଗାଁର ଦୃଶ୍ୟ। ଏଠି ଯେହେତୁ ପ୍ରଥମ କରି ଓମିକ୍ରନ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ଏ ନିଶ୍ଚିତ ଭାବରେ ଚିନ୍ତାଜନକ କଥା ଏବଂ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇନାହିଁ। କେବଳ ନାଁକୁ ମାତ୍ର ଏଠି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଆସିଛନ୍ତି ଏବଂ ଟିମ୍ ଆସି ତାଙ୍କ ଘରେ ବର୍ତ୍ତମାନ ପର୍ଯ୍ୟନ୍ତ 17 ଜଣଙ୍କର ସ୍ୱାବ ଟେଷ୍ଟ କରିସାରିଲେଣି। ଏବଂ ଆପଣଙ୍କୁ ଆହୁରି ଅଧିକ ସୂଚନା ଦେବି, ଏଠିକୁ ନା ପୋଲିସ ପ୍ରଶାସନ ଆସିଛନ୍ତି ନା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ପ୍ରଶାସନ ତରଫରୁ। କେବଳ ନାକୁ ମାତ୍ର ଯିଏ ଆଗଲପୁର ତହସିଲଦାର ଥିଲେ ସେ ଆସିକି ଏ ଗାଁର ସ୍ଥିତି ଅନୁଧ୍ୟାନ କରି ପଲେଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରସୁଦ୍ଧା ଗାଁରେ କୌଣସି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଏପର୍ଯ୍ୟନ୍ତ କରାନାହିଁ ଏବଂ ଲୋକମାନେ ଖୁଲମଖୁଲା ଭାବରେ ବୁଲୁଛନ୍ତି। କୌଣସି ଲୋକ ଏଠି ପାବନ୍ଦି ନାହିଁ, କୌଣସି ଲୋକ ସଚେତନ ମଧ୍ୟ ନୁହନ୍ତି, ସମସ୍ତେ କାହାରି ମୁହଁରେ ମାସ୍କ ନାହିଁ, ସମସ୍ତେ ଖୁଲା ଭାବରେ ବୁଲୁଛନ୍ତି। ଆମେ ମଧ୍ୟ ଲୋକମାନଙ୍କୁ ଓମିକ୍ରନ ଏକ ରୋଗ, ଏହାକୁ କିଭଳି ଭାବରେ ଲୋକ ମୁକାବିଲା କରିବେ, ସବୁ ସମୟରେ ଲୋକମାନେ ମାସ୍କ ପିନ୍ଧିକରି ଲୋକଙ୍କୁ ମାନେ ସାମାଜିକ ଦୂରତ୍ୱ କରନ୍ତୁ ଏବଂ ଆମ ସହିତ ଗାଁର ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଘଟଣା ହେଲା। ଆଜ୍ଞା କ'ଣ କହିବେ କିଭଳି ଭାବରେ ଏ ଯେଉଁ ଆକ୍ରାନ୍ତ ଯେଉଁ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହେଲା ବୋଲି ଆପଣ କେବେ ଜାଣିଲେ ଏବଂ ଆଜି ଗାଁରେ କେମିତି ସ୍ଥିତି ଅଛି ଏବଂ ପ୍ରଶାସନ ତରଫରୁ ଗାଁର କ'ଣ କ'ଣ ମାନେ ଏଇଟା ବୁଝାସୁଝା ଲୋକ କହୁଛନ୍ତି? ଦେଖନ୍ତୁ, ଓମିକ୍ରନ ଆକ୍ରାନ୍ତ ହେବାର ସୂଚନା ତ ଆଜି ଆଜି ଆମକୁ ସକାଳୁ ଖବର ମିଳିଲା। ମେଡିକାଲ ଷ୍ଟାଫ୍ ଆସିବେ ଆରୁ ଘରେ ଟେଷ୍ଟ କରିବାର ସୁବିଧା ସବୁ କରିବେ ବୋଲିକିରି ସୂଚନା ଦେଲେ, ତେଣୁ ଆମେ ବି ସେନେ ଉପସ୍ଥିତ ଥିଲୁ, କିନ୍ତୁ ଦୁଇଟା ଷ୍ଟାଫ୍ ଆସିଥିଲେ, ଅଲଗା କିଛି ସୁବିଧା ନାଇଁ କରି ଖାଲି 17 ଜଣଙ୍କ ସ୍ୱାବ୍ ଟେଷ୍ଟ କରିଛନ୍। ଆଜିକି ହେଇଗଲାନ ବେମାର ହେବାର ହେଇଗଲାନ 15-20 ଦିନ ହେଲାନ, ସେ ଯାହାକି ଓମିକ୍ରନ ପଜିଟିଭ୍ ବୋଲଛନ୍ ତାଙ୍କ ଡେଥ୍ ହେବାର ହେଇଗଲାନ 11 ଦିନ। ତାକୁ ସେ ବେମାରରେ ପଡ଼ିଥିଲେ 20 ତାରିଖ ତାକୁ ବଲାଙ୍ଗୀର ହସ୍ପିଟାଲରେ ହେଇଥିଲା। ବଲାଙ୍ଗୀର ହସ୍ପିଟାଲରେ 2 ଦିନ ରଖିଲା ପରେ ତାକୁ ନିଆହେଇଥିଲା ବୁର୍ଲା। ବୁର୍ଲାରୁ 7 ଦିନ ରଖିଲେ 27 ତାରିଖ ସେ ଡେଥ୍ ହେଲେ। 27 ତାରିଖ ଡେଥ୍ ହେଲା ପରେ 27 ତାରିଖରୁ ଆଜି ହେଲାନ 6 ତାରିଖ। 6 ତାରିଖ ଆଜି ଆସି କହୁଛନ୍ତି ତାକୁ ଓମିକ୍ରନ ପଜିଟିଭ୍ ବାହାରିଛି ବୋଲିକିରି। ତ ତାଙ୍କ ସଂସ୍ପର୍ଶରେ ତ ଅନେକ ଲୋକ ଆସିଛନ୍, ଅନେକ ଲୋକ ଆସିଛନ୍, ଅନେକ ଲୋକ ଖୋଲମ ଖୋଲା ବୁଲିଛନ୍, ଯେହେତୁ ସେ ଗୋଟେ ସେ ଟାଇମ୍ରେ କୌଣସି ରିପୋର୍ଟ ନେଇଥାଏ ଯେ ତାଙ୍କ ପଜିଟିଭ୍ କେସ୍ ବୋଲିକିରି। ତ ସମସ୍ତେ ଅବହେଳିତ ଥିଲେ, କିନ୍ତୁ ଲୋକ ଅବହେଳିତ ଥିଲେ ହେଲେ ପ୍ରଶାସନ ବି ପୁରା ଅବହେଳା ରହିଛି, ପୁରା ତାର କିଛି ଗୁରୁତ୍ୱ ହିସାବରେ ନେବାର ନାହିଁ। ସାଧାରଣ 2ଟା ଟିମ୍ ଆସିଥିଲେ, ସେମାନେ ଟେଷ୍ଟ ପତ୍ର କରିକିରି ଅଛନ୍, ବାକି ପ୍ରଶାସନର ଆଉ କିଛି ସୁବିଧା ବି ନାଇଁ କରବାର। ନିବେଦିତା, ଆପଣ ଶୁଣୁଥିଲେ ଯାହାକି ଗ୍ରାମର ଜଣେ ଯୁବକ ଆମକୁ ସୂଚନା ଦେଉଥିଲେ, ଗାଁରେ ଅନେକ ଲୋକ ଯେ ତାଙ୍କ ମୃତ୍ୟୁ ଘଟିଥିଲା ଏବଂ ପ୍ରଶାସନକୁ ଆହୁରି ତତ୍ପରତା ଦେଖେଇବା ଦରକାର, ଯେହେତୁ ଅଧିକାଂଶ ଲୋକ ଗ୍ୟାଦରିଂ ହେଇଥିଲେ, ତେଣୁ ଇଏ ଖୁବ୍ ଶୀଘ୍ର ସ୍ପ୍ରେଡ୍ କରୁଛି ଏକଥା ବିଶେଷଜ୍ଞ ମାନେ କହୁଛନ୍ତି। ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ ଯେ ପ୍ରକୃତରେ ଏମାନଙ୍କୁ କେମିତି ସୁରକ୍ଷିତ ଭାବରେ ରଖାଯିବ ଏବଂ ସଚେତନ କରାଯିବ।